ପିଲାମାନେ ଆଜି ଆମେ ୟ ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ୟ କ୍ୟ, ଖରେ ୟ କ୍ଷ, ଗରେ ୟ ଗ୍ୟ, ଘରେ ୟ ଘ୍ୟ, ଚରେ ୟ ଚ୍ୟ, ଛରେ ୟ ଛ୍ୟ, ଜରେ ୟ ଝ୍ୟ, ଝରେ ୟ ଝ୍ୟ, ଟରେ ୟ ଟ୍ୟ, ଠରେ ୟ ଠ୍ୟ, ଡରେ ୟ ଡ୍ୟ, ଢରେ ୟ ଢ୍ୟ, ଣରେ ୟ ଣ୍ୟ, ତରେ ୟ ତ୍ୟ, ଥରେ ୟ ଥ୍ୟ, ଦରେ ୟ ଦ୍ୟ, ଧରେ ୟ ଧ୍ୟ, ନରେ ୟ ନ୍ୟ, ପରେ ୟ ପ୍ୟ, ଫରେ ୟ ଫ୍ୟ, ବରେ ୟ ବ୍ୟ, ଭରେ ୟ ଭ୍ୟ, ମରେ ୟ ମ୍ୟ, ଜରେ ୟ ଝ୍ୟ, ରରେ ୟ ର୍ୟ, ଳରେ ୟ ଳ୍ୟ, ବରେ ୟ ବ୍ୟ, ତାଲବେଶରେ ୟ ସ୍ୟ, ମୁଦନେଶରେ ୟ ସ୍ୟ, ଦନ୍ତେଶରେ ୟ ସ୍ୟ, ହରେ ୟ ହ୍ୟ, କ୍ଷରେ ୟ କ୍ଷ, ୟରେ ୟ ୟ, ଲରେ ୟ ଲ୍ୟ, ଦନ୍ତେଶ ଭରେ ୟ ଭ୍ୟ, ସଭ୍ୟ, ମରେ ହର୍ଷଉ ମୁ, ଖରେ ୟ କ୍ଷ, ମୁଖ୍ୟ, ନରେ ହର୍ଷଇନି, ତରେ ୟ ତ୍ୟ, ନିତ୍ୟ, ଦନ୍ତେଶ ତରେ ୟ ତ୍ୟ, ସତ୍ୟ, ତାଲବେଶ ଦନ୍ତେଶରେ ୟ ସ୍ୟ, ଶସ୍ୟ, ତରେ ହର୍ଷଉ ତୁ, ଲରେ ୟ ଲ୍ୟ, ତୁଲ୍ୟ, ଖରେ ୟ କ୍ଷ, ତରେ ଆକାର ଖ୍ୟା, ତରେ ହର୍ଷଇତି, ଖ୍ୟାତି, ତାଲବେଶ ଅନ୍ତସ୍ଥ ଜରେ ୟ ଫଳା, ତହରେ ଆକାର ଜ୍ୟା, ସଜ୍ୟା, ଭରେରୁ ଭ୍ରୁ, ତରେ ୟ ତ୍ୟ, ଭୃତ୍ୟ, ଆ ଳ ଦନ୍ତେଶରେ ୟ ସ୍ୟ, ଆଳସ୍ୟ, ଦନ୍ତେଶରେ ଆକାର ସା, ହରେ ହର୍ଷଇହି, ତରେ ୟ ତ୍ୟ, ସାହିତ୍ୟ, ଦନ୍ତେଶରେ ଆକାର ସା, ମରେ ଆକାର ମା, ନରେ ୟ ନ୍ୟ, ସାମାନ୍ୟ, ଦନ୍ତେଶରେ ଓକାର ସୌ, ଭରେ ଆକାର ଭା, ଗରେ ୟ ଜ୍ଞ, ସୌଭାଗ୍ୟ, ଅ ଦନ୍ତେଶରେ ଅନୁସାର ସଂ, ଖରେ ୟ କ୍ଷ, ଅସଂଖ୍ୟ, ଅ ମରେ ଦୀର୍ଘ ମୁ, ଲରେ ୟ ଲ୍ୟ, ଅମୂଲ୍ୟ, ଦନ୍ତେ ନରେ ଐକାର ନଈ, ବରେ ଏକାର ବେ, ଦରେ ୟ ଦ୍ୟ, ନୈବେଦ୍ୟ, ଅ ମରେ ଆକାର ମା, ନରେ ୟ ନ୍ୟ, ଅମାନ୍ୟ, ଦନ୍ତେଶରେ ହର୍ଷଉ ସୁ, କ ନରେ ୟ ଫଳା, ତହିଁରେ ଆକାର ନ୍ୟା, ସୁକନ୍ୟା, ମିଥ୍ୟାକୁ ପାପ ବୋଲି ଜାଣି, କହିବ ସଦା ସତ୍ୟବାଣୀ, ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ।